ମୁଁ ଆପଣଙ୍କର ପ୍ରିୟ ବିକାଶ ସ୍ୱାଗତ କରୁଛି ବିସି ବିଜନେସ୍ ଓଡ଼ିଶା ନ୍ୟୁଜ୍କୁ। ଆଜି ଦେଖିବା ବିଶ୍ୱର ଟପ୍ 10 ମୋଷ୍ଟ ସବସ୍କ୍ରାଇବ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଥମେ ଦେଖିବା ବିଶ୍ୱର 10ମ ସ୍ଥାନରେ ଥିବା ସବସ୍କ୍ରାଇବ୍ଡ ଚ୍ୟାନେଲ୍ ହେଉଛି WWE। ଏହି WWE ୟୁଟ୍ୟୁବ୍ ଚ୍ୟାନେଲ୍ସ 11 ମେ 2007ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 96 ମିଲିୟନ। ଏହାପରେ ଦେଖିବା ଟପ୍ 9 ମୋର୍ ସବସ୍କ୍ରାଇବର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଜି ମ୍ୟୁଜିକ୍ କମ୍ପାନୀ। ଏହା 12 ମାର୍ଚ୍ଚ 2014ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 96.7 ମିଲିୟନ। ଏହାପରେ ଦେଖିବା ଟପ୍ 8 ମୋର୍ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବ୍ଲାଡ୍ ଆଣ୍ଡ ନିକି। ଏହା 23 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 98.9 ମିଲିୟନ। ଏହାପରେ ଦେଖିବା ଟପ୍ 7 ମୋର୍ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଲାଇକ୍ ନାଟ୍ୟା। ଏହା 6 ଡିସେମ୍ବର 2016ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 106 ମିଲିୟନ। ଏହାପରେ ଦେଖିବା ଟପ୍ 6 ମୋର୍ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି PODP। ଏହା ଆରମ୍ଭ ହୋଇଥିଲା 29 ଏପ୍ରିଲ 2010। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 111 ମିଲିୟନ। ଟପ୍ 5 ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କିଡ୍ସ ଡିନାସୋ। ଏହା 12 ମେ 2015ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 112 ମିଲିୟନ। ଏହାପରେ ଦେଖିବା ଟପ୍ 4 ମୋଷ୍ଟ ସବସ୍କ୍ରାଇବ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସେଟ୍ ଇଣ୍ଡିଆ। ଏହା 21 ସେପ୍ଟେମ୍ବର 2006ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 169 ମିଲିୟନ। ଏହାପରେ ଦେଖିବା ଟପ୍ 3 ମୋଷ୍ଟ ସବସ୍କ୍ରାଇବ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କୋକୋମେଲନ। ଏହା 2 ସେପ୍ଟେମ୍ବର 2006ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 162 ମିଲିୟନ। ଏହାପରେ ଦେଖିବା ଟପ୍ 2 ମୋଷ୍ଟ ସବସ୍କ୍ରାଇବର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମାଇ ବିଷ୍ଟ। ଏହା 20 ଫେବୃଆରୀ 2012ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 166 ମିଲିୟନ। ଏହାପରେ ଦେଖିବା ଟପ୍ 1 ମୋଷ୍ଟ ସବସ୍କ୍ରାଇବର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଟି ସିରିଜ୍। ଏହା 13 ମାର୍ଚ୍ଚ 2006ରେ ଆରମ୍ଭ ହୋଇଥିଲା। ଏହାର ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 245 ମିଲିୟନ। ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।